ଯେ ବର୍ତ୍ତମାନ କଂଗ୍ରେସ କହୁଛି ଯେପରି ଆଇନ ମୁସଲମାନ ବିରୋଧୀ ଏବଂ ଇଏ ଧର୍ମ ଆଧାରରେ ଦେଶକୁ ବିଭାଜନ କରୁଛି, ଏଟା ସୈତାନର ବେଦପାଠ ଭଳିଆ କଂଗ୍ରେସ ପାର୍ଟିରେ ଏଟା ବଡ଼ ଅଶୋଭନୀୟ ଲାଗୁଛି। କାରଣ ଏ ଦେଶକୁ 1947 ମସିହାରେ ରାଜନୈତିକ ଆଧାରରେ ନୁହେଁ, ଆର୍ଥିକ ଆଧାରରେ ନୁହେଁ, ଭୌଗୋଳିକ ଆଧାରରେ ନୁହେଁ, ଐତିହାସିକ ଆଧାରରେ ନୁହେଁ, ସାମ୍ପ୍ରଦାୟିକ ଆଧାରରେ ବିଭାଜନ କରିବାର ଯଦି ଦାୟିତ୍ୱ କାହାକୁ ମିଳିବ ସେ ହେଉଛି କଂଗ୍ରେସ ପାର୍ଟି। ଦେଶ ବିଭାଜନ ବେଳେ 40 କୋଟି ଲୋକଙ୍କର ମତ ନିଆଯାଇ ନଥିଲା, ଅଳ୍ପ କେତେଜଣ ହାତ ଗଣତି ନେତା ବସିକରି ନିର୍ଣ୍ଣୟ ନେଲେ ଏବଂ ଦେଶ ବିଭାଜିତ ହେଇଗଲା। ପଞ୍ଜାବ ଯେଉଁଠି ଗୁରୁ ନାନକ ଜନ୍ମ ହେଇଥିଲେ ନନକାନା ସାହିବ, ସେ ଆମଠୁ ଅଲଗା ହେଇଗଲା। ଆଜି ନନକାନା ସାହିବରେ ଯେଉଁ ଦୁର୍ଘଟଣା ଘଟିଲା, ଯେପରି ଭାବରେ ଶିଖମାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ କରାଗଲା ଓ ତାଙ୍କ ସରକାର ତାଙ୍କ ମନ୍ତ୍ରୀ ଯେପରି ଭାବରେ ତାଙ୍କୁ ସମର୍ଥନ କରୁଛନ୍ତି ନିର୍ଲଜ୍ଜତା ପୂର୍ବକ, ପାକିସ୍ତାନ ପଟରେ ପ୍ରାୟ 23% ହିନ୍ଦୁ ଏବଂ ଅନ୍ୟ ମାଇନରିଟି ମିଶିକି ଥିଲେ, ଆଜି ସେମାନଙ୍କ ସଂଖ୍ୟା 3%ରୁ ସାମାନ୍ୟ ଅଧିକ। ବାଂଲାଦେଶ ପଟରେ 28% ଥିଲେ, ଆଜି ସେମାନଙ୍କ ସଂଖ୍ୟା 7%ରୁ ଟିକେ ଅଧିକ। ଅନ୍ୟ ପକ୍ଷରେ ଭାରତରେ ମୁସଲମାନଙ୍କ ସଂଖ୍ୟା ଯଦି ଦେଖିବେ ସେଥିରେ 2.5 କୋଟିରୁ 3 କୋଟି ଥିଲେ, ଆଜି ପାଖାପାଖି 20 କୋଟି। ଏବେ ଏଇ ଦୁଇଟା ଡେମୋଗ୍ରାଫିକ ଉଦାହରଣ ମୁଁ ଦଉଛି ଏଥିପାଇଁ ପ୍ରମାଣିତ କରିବା ପାଇଁ ଏହା ଯେ ଭାରତରେ ସାମ୍ପ୍ରଦାୟିକ ଉତ୍ପୀଡ଼ନ ନାହିଁ, ଧାର୍ମିକ ଉତ୍ପୀଡ଼ନ ନାହିଁ। କାମା ଗୋଟେ ଅର୍ଦ୍ଧ ଘଟଣା ଘଟିଲେ ମାନେ ପୃଥିବୀ କମ୍ପାନ୍ତି ଭାରତକୁ ବଦନାମ କରିବା ପାଇଁ, କିନ୍ତୁ ମାସିଭ ମର୍ଡର ଯେଉଁଦିନ ସ୍ୱାଧୀନତା ମିଳିଲା ସେଇଦିନ ଦେଶ ବିଭାଜିତ ହେଲା, ତା ପରଦିନକୁ ଟ୍ରେନ୍ରେ କଟା ମୁଣ୍ଡ ହାତ ସ୍ତନ ସବୁ ଆସିଲା ମା ଭଉଣୀମାନଙ୍କର ଭାଇମାନଙ୍କର, ସିନ୍ଧୁ ନଦୀର ଜଳ ଲାଲେ ଲାଲ ହେଇଗଲା, ଆଉ ଏ ଭୟାନକ ଦୃଶ୍ୟକୁ ଯେଉଁମାନେ ଦେଖିଛନ୍ତି ପଢ଼ିଛନ୍ତି ଜାଣିଛନ୍ତି ସେମାନେ ତ ସିଟିଜେନ୍ସିପ୍ ଆମେଣ୍ଡମେଣ୍ଟ ଆକ୍ଟର ବିରୋଧ କରିପାରିବେନି। ସିଟିଜେନ୍ସିପ୍ ଆମେଣ୍ଡମେଣ୍ଟ ଆକ୍ଟ କାହା ପାଇଁ, ଯେ ଆମର ଭୁଲ ପାଇଁ, ଆମ ନେତାଙ୍କର ଭୁଲ ପାଇଁ ଯେଉଁମାନେ ନିଜ ଦେଶରେ ବିଦେଶୀ ହେଇଗଲେ, ଯେଉଁମାନେ ଶରଣାର୍ଥୀ ହେଇଗଲେ, ଯେଉଁମାନେ ଅତ୍ୟାଚାରିତ ହେଲେ, ଉତ୍ପୀଡ଼ିତ ହେଲେ, ରାସ୍ତା କଡ଼ରେ ଯେଉଁ ମା ଭଉଣୀମାନଙ୍କୁ ବଳାତ୍କାର କରାଗଲା, ଯେଉଁମାନେ ଗର୍ଦ୍ଦନ କାଟି ଦିଆଗଲା, ସେମାନଙ୍କୁ କିଏ ନ୍ୟାୟ ଦେବ? ସେମାନଙ୍କର ଦୋଷ କଣ ଥିଲା? ସେମାନେ ଗାଜର ମୂଳା ଭଳିଆ କତଲ ହେଲେ, ସଂଖ୍ୟା କମିଲା କେମିତି ଏତେ? କତଲ ହେଲେ ବ୍ୟାପକ ହତ୍ୟା, ବ୍ୟାପକ ଧର୍ମାନ୍ତରଣ, ବ୍ୟାପକ ଅତ୍ୟାଚାର କାରଣରୁ ଦେଶ ଛାଡ଼ିବାକୁ ଯେଉଁମାନେ ବାଧ୍ୟ ହେଇଛନ୍ତି, 3 ମୁଖ୍ୟ କାରଣରୁ ସେମାନଙ୍କ ସଂଖ୍ୟା ଭୟଙ୍କର ଭାବରେ କମିଗଲା, ଆଉ ଏଠି ସଂଖ୍ୟା ବଢ଼ିଲା। ତାପରେ ବି ଯିଏ କହୁଛି ଭାରତରେ ଧାର୍ମିକ ଉତ୍ପୀଡ଼ନ ହେଉଛି, ସେ ଇତିହାସକୁ ଜାଣିନି ବା ଜାଣିକି ଅସ୍ୱୀକାର କରୁଛି। ଭାରତ ହେଉଛି ପୃଥିବୀର ଦ୍ୱିତୀୟ ମୁସଲିମ ବହୁଳ ରାଷ୍ଟ୍ର। ଆମେ ହିନ୍ଦୁ ମୁସଲମାନ ବହୁ ବର୍ଷ ଧରିକି ଅଛୁ, ପ୍ରାୟତଃ ଭାରତରେ ଜିହାଦି ମୁସଲମାନଙ୍କ ସଂଖ୍ୟା କମ୍, ଅଧିକାଂଶ ରାଷ୍ଟ୍ରବାଦ। କିନ୍ତୁ ଯେଉଁମାନେ ଭାରତକୁ ପଳେଇ ଆସିଥିଲେ ଶରଣାର୍ଥୀ ଭାବରେ, ସେମାନଙ୍କୁ ବେଆଇନ ଅନୁପ୍ରବେଶକାରୀ କହିକିରି ଭାରତ ସରକାର ଦଣ୍ଡ ଦେବା ପୂର୍ବରୁ ତ ବିଚାର କରିବା କଥା, ଏମାନଙ୍କର ଦୋଷ କଣ? ସୁତରାଂ ଏହିପରି କଥା ଗୋଟେ ଆଜି ନୁହେଁ, ବହୁ ଦିନରୁ ଚର୍ଚ୍ଚା ଚାଲିଛି। 2016 ମସିହାରେ ଏ ବିଷୟରେ ବିଚାର କରିକିରି ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଆଉ ଖ୍ରୀଷ୍ଟିଆନ 6 ସଂଖ୍ୟାଲଘୁ ଗୋଷ୍ଠୀକୁ ଗୋଟେ ବିଶେଷ ସୁରକ୍ଷା ଦିଆଗଲା, ଯେମାନଙ୍କର ସମୟସୀମା ପୁରିଯାଇଥିଲେ ବି ଭିସାର ପାସପୋର୍ଟର। ଏବେ ପ୍ରଶ୍ନ ଉଠୁଛି ମୁସଲମାନମାନଙ୍କୁ ଏଥିରୁ କାହିଁ ବାଦ ଦିଆଯିବ? ପ୍ରଥମ କଥା ମୁଁ କହିଦିଏ, ଭାରତୀୟ ନାଗରିକ ଯେଉଁମାନେ ଅଛନ୍ତି, ହିନ୍ଦୁ, ମୁସଲମାନ, ବୌଦ୍ଧ, ଶିଖ, ଖ୍ରୀଷ୍ଟିଆନ, ପାର୍ସୀ, କାହାରି କିଛି ଅସୁବିଧା ନାହିଁ, କାହାରି ନାଗରିକତା ଛଡ଼ାଇ ନିଆଯିବ ନାହିଁ। ଏପରି ଯେମାନେ କହୁଛନ୍ତି ଯେ ତୁମକୁ ପ୍ରମାଣପତ୍ର ଦେଖିବାକୁ ପଡ଼ିବ, ତୁମେ ତୁମର 14 ପ୍ରମାଣ ନ ଦେଖିପାରିଲେ ଦେଶରୁ ବିତାଡ଼ନ କରିଦିଆଯିବ, ସେମାନେ ଜାଣି ଶୁଣିକିରି ବଦମାସି କରୁଛନ୍ତି, ଲୋକଙ୍କୁ ଦିଗ୍ଭ୍ରମିତ କରୁଛନ୍ତି, ସେମାନେ ନିଆଁରେ ଖେଳୁଛନ୍ତି। ଲୋକମାନେ ପୋଡ଼ାଜଳା ହେଇକି ମରନ୍ତୁ, କିନ୍ତୁ ତାଙ୍କ ଭୋଟ ବ୍ୟାଙ୍କ ସୁରକ୍ଷିତ ରହୁ, ଦେଶ ସମାପ୍ତ ହେଇଯାଉ, ସାରା ବିଶ୍ୱରେ ଭାରତବର୍ଷର ବଦନାମ ହଉ, ଏହି ଚେଷ୍ଟା ସେମାନେ କରୁଛନ୍ତି ଭାରତର ପାଣି ପବନରେ ବଢ଼ିକିରି। ୟାଠୁ ବଡ଼ ଅପରାଧ କ'ଣ ଥାଇପାରେ?